କିଲୋର କୁଳାଙ୍ଗର ପଦାର୍ଥ କଣ ଭାବିକି କାନ୍ଧରେ ହାତଟା ପକେଇଦେଲେ କହିବ ଦେଖିଆ ଜାଣିଛୁ ଚିନି ଚବତା ଚିନି ଚବତା କିଏ ଆରେ ମୋ କାନ୍ଧରେ କଣ ହାତ ପକେଇଦେଲ କଣ ଭାବିଲ ମତେ ହଁ ହଁ ମୋ ଗୋଡ ହାତ କଣ ହେଇଗଲାଣି ଦେଖି ଦେଖି ଆଉ ଆଚ୍ଛା ମୁଁ କହିଲି ଗୋଟେ ପାହିଆ ଭାବିକି ଟିକେ ଆଉଜି ହେଇ ପଡିବି ମାନେ ତମେ ମଣିଷଟାକୁ ପାହିଆ ଭାବିଲ ଦେଖିଲ କେମିତି ଠାକୁରଙ୍କ ପାଖରେ ପାହିଆ ପାଇଁ ଛିଟ ପାହିଆ ହରେ ହଁ ସତ ସତ୍ୟ କଥା ଭାବିକି ଟିକେ ଆଉଜି ହେଇ ପଡିବି ମାନେ ଯୋଉ ଝିଅ ଗୀତ ଗାଇଲା ଯୋଉ ନାଚ କରୁଛି ତମେ ଭାବରେ ମଣିଷଟାକୁ ଏମିତି ଆଉଜି ହେଇ ପଡିବନି ପାହିଆଟା ଭାଙ୍ଗିଯିବ ବୋଲି ମୁଁ ଜାଣିନି ପୁରା ରସିକତା ଦେଖେଇକି ମାନେ ଏମିତି ପାହିଆରେ ହାତ ପକେଇକି ମୁଁ ଗୋଟେ ଗୀତ ଆଉ ନାଚ ଦେଖୁଥିଲି ଜାଣିଥିଲେ ସତ୍ୟରେ ମୁଁ ହାତ ପକେଇ ନଥାନ୍ତି କାନ୍ଥରେ ଆଇ ଆମ ସରି ମାନେ ଏଇ ହନୁମାନଙ୍କ ମନ୍ଦିର ଯେମିତି ଛିଟ ପାହିଆ ଏ ଡ୍ରେସଟା ତମକୁ ପାହିଆ ଭଳିଆ ଲାଗେ ସେମିତି ମାପଡ଼ ଦେଖାଗଲା ଭୁଲ କଲ ନା ଠିକ କଲ ଗାୟକ କାନ୍ଧରେ ହାତ ପକେଇଲା ପୁରା ଭୁଲ ଆଉ ଖେଳ ନା ସାର୍ ଭୁଲ କରିକି ଆମ ଗାଁ 4-6 ମାଡ଼ ଖାଇଛି ହଁ ଦିଥର ନଣ୍ଡା ହେଇଛି ଆଚ୍ଛା ଆଉ କ୍ଷମା କେଉଁଠି ମାଗନ୍ତି ମୁଁ ଜାଣିଛି ତାହେଲେ କୁହ କେମିତି କଣ କହିଦେ ମତେ ଗାୟକ କହିଥିଲେ ବାପା ଆଜ୍ଞା ଗାୟିକା ମାନେ ମା ତୋର ମା କଣ ହେଇଛି ମାଲୋ ତମ କାନ୍ଧ ଉପରେ ମୋ ହାତ ପକେଇ ମୋର ଭୁଲ ହେଇଯାଇଛି ଆପଣଙ୍କ କାନ୍ଧ ଉପରେ ମୋ ହାତ ପକେଇକି ମୋର ଭୁଲ ହେଇଯାଇଛି ମତେ କ୍ଷମା କର ମତେ କ୍ଷୀର କର କ୍ଷମାଟା କେମିତି କ୍ଷୀର ଆଣେ ଯିବୁ ଘିଅ ଖାଇଛ ଆଉ ଗୋଟେ ସରଳିଆ କଥା ତମ କାନ୍ଧ ଉପରେ ମୋ ହାତ ପକେଇ ମୋର ଭୁଲ ହେଇଯାଇଛି ଆପଣଙ୍କ କାନ୍ଧ ଉପରେ ହାତ ପକେଇ ମୋର ଭୁଲ ହେଇଯାଇଛି ମତେ ମାପ କର ମତେ ମାପ କର ମତେ ମାଇପ କର ଭୁଲ ହେଇଗଲା ତୁ ମାନୁ ସାର୍ ଗୋଟାଏ କଥା ପାଇଁ ସମାନ ନାହିଁ କଣେ ଆଇ ଆମ୍ ସରି ଓଡ଼ିଆ ହବନି ହିନ୍ଦୀ ହବନି ଏକେବାରେ ଇଂଲିଶ ବସ ପାଠ ପଢିଛି ବସ ବସ ଷ୍ଟାଣ୍ଡରେ ଜାଗାରେ ବସିବା କଥା କହୁଛି କହୁନା ସିଧା ଇଂଲିଶରେ କହିବନି ବହୁତ ପାଠ ପଢିଛି ତାର ତମ ପାଠ ବୁଝିବା ଗିଏ ଝିଅଟାକେ ଗୀତ ଗାଇସାରେ ଗୋଟେ ଫେସନ ନ ଦେଖିଲେ କଣ ଭାତ ହଜମ ହବ ହେଲେ କାନ୍ଦୁଛ କଣ ପାଇଁ କାନ୍ଦିଲ ନାଚ ଦେଖିଲା କାନ୍ଦ ଲାଗୁଛି ନାଚ ଦେଖିଲା ମୋର ମନେ ପଡିଯାଉଛି କଣ ମନେ ପଡିଗଲା ମୋ ବାହାଘର କଥା ମାନେ ମୋ ବାହାଘର ମନେ ପଡିଯାଉଛି ତମ ବାହାଘର କଥା କଣ ମନେ ପଡିଲା ନାଚ ଦେଖିବି ମୋର ବାହାଘର ହେଇଥିଲା ସମସ୍ତେ ଆଇଥିଲେ ସମସ୍ତେ ଯାଇଥିଲେ ନେଲା ବେলা ଆଇଥିଲେ ଖାଇଲା ବେলা ଆଇଥିଲେ ପିଇଲା ବେଲା ଆଇଥିଲେ ଦେଲା ବେଲା ଆଇଥିଲେ ଟେଣ୍ଡ ବେଲା ଆଇଥିଲେ ନାଇକି ବେଲା ଆଇଥିଲେ ନାଚିଲା ବେଲା ଆଇଥିଲେ ବାଜା ବେଲା ଆଇଥିଲେ ସବୁ ବେଲା ଆଇଥିଲେ ତମେ ପାଲା ବେଲା ବି ଯାଇଥିଲ 100 ଟଙ୍କା ମାତ୍ର 100 ଟଙ୍କା ଦେଇକି 6 ଜଣ ଖାଇକି ପଳେଇଲ ହଉ 7 ଜଣ ଦେଇଛ ତ ସମସ୍ତେ ଆଇଥିଲେ କିନ୍ତୁ ମୁଁ ଜଣକୁ ଡାକିନଥିଲି କାହାକୁ ମୋ ବାପା ସେଇ ଯୋଉ ଝିଅ ଗୀତ ଗାଉଛି ନାଚ କରୁଛି ତାଙ୍କ ଡିଜେ ବେଳେ ତା ବାହାଘର ବେଳେ ଆଚ୍ଛା ଏରେ ଅଯୋଗ୍ୟ ସନ୍ତାନ ତମେ କେମିତି ବାହା ହେଲ ତମ ବାପା ଗଲେ ତମ ବାହାଘରକୁ ତମେ କେମିତି ବାହା ହେଲ କାହିଁକି ଡାକିଲି କହିଲ ବାପା କାହିଁକି ଡାକିଲନି ସିଏ କଣ ତା ବାହାଘରକୁ ମତେ ଡାକିଥିଲା ମୋ ବାପା ବାହାଘର ବେଳକୁ ମୁଁ ବସିକି କୋବି ପିଆଜ କାଟୁଥିଲି ମୋ ବୋଉ
ମରିଗଲା ମତେ 8 ବର୍ଷ ହେଇଥିଲା ମୋ ବାପା ଆଉ ଗୋଟେ ବାହାଘର ହେବା ପାଇଁ ଗାଁ ଆରମ୍ଭକୁ ଦର୍ଶନ କରି ଚାଲିଲା ବାପା ବାହାଘର ପରେ ପୁଅ ଦେଖନ୍ତୁନି ମୁଁ ଜାଣିନି ମୁଁ କାନ୍ଦିଲି ବାପା ତୋ ସାଙ୍ଗରେ ବସିକି ଯିବି ସେ ଜବରଦସ୍ତି ଘର ଭିତରେ ପୁରେଇ ଦେଲେ କବାଟ ଗୋଇଠା ବୋଲି କେହି ଫିଟେଇଲେନି କାନ୍ଦି ଯୋଉ ଡିଜେ ବାଜା ଏମିତିଆ ଝୁଅ ମାନେ ସବୁ ମାତିଥାନ୍ତି ଆଚ୍ଛା ମୁଁ ଯାହା ହଉଥିବ 8 ବର୍ଷର ଛୁଆ ସତ୍ୟ କଲି ଆଉ ଘର ଭିତରେ ଶ୍ରୀମା ସତ୍ୟ କଲି କଣ କହିଲା ତୋ ବାହାଘରକୁ ମତେ ନଉନାହିଁ ମୁଁ ବାହାଘର ତତେ ଡାକିଲି ନାହିଁ ସେଇ କଥା ଏଇ ମଞ୍ଚ ଉପରେ ତମର ମନେ ପଡିଗଲା ମୋର ବାପା ହେଇକି ଗଲା ଆର ସାଇକି ନନା କବାଟ ଖୋଲିଲେ ମୁଁ ପିଆଜ କାଟିଲି କୋବି କାଟିଲି ବୋଝି ଆସିକି ସବୁ ଖାଇଲେ କାନ୍ଦ ଆସୁଛି ଆଉ କଣ ଜାଲ ମା मते नाच देखौछ ए जो आकार तने गोड़टा लंबेकी पकौछ हां नाच तादे जदि पादडा बाजिबो से बंचिबो न बंच मते नाच देखौ केमिति हां आम बंश नाचुआ अरे आम बंश कलाकार नाचुआ तम बंश कलाकार नाचुआ ए फेर आले गला तम सारे पाला जाई हो जाई न बसिया गां दिए हां मो बापा मोते हनुमान हां मो बो मोते सीता अच्छा मो बापा मो बो को झाप करे को बेले बेले जा तमने घर संख्या कम मुझे फाटी घर पाइले मो सासु आइला से कोन दिला कला सुपण खा अच्छा मो सासु सुपण खा गार अल्प घर फाटी घर कम सासु आसे के सुपण खा तो रोल करे अच्छा ससुर भी से कोन रोल करे से कुंभकर्ण आ मु कोन केली कहलो कोन तमे हेतला कोन हेतला मु कौशल्या कौशल्य रोलटा तो भना तू मत रात देखाइबो जोटी बंश कलाकार जोटी बंश हमर कलाकार सब बुढ़ी आइछनी कलाकार रे हां तू नाच देखौ केमति कोन म अच्छा ए जो झिया हमर गीत गाय के नाचुची तमे पदे गाय के नाची परिबो ये हां नाय हबन आगो कथा गुडा तो बड़ बड़ भलो नाचिला भलो गायटा कोन देई था अरे मोहम्मद बंश दिया बेला ना देवा बेला हां देखा कोन देला शीघ्र कोन वाला कथा देई दियो बापा भाई मां माने तो दौना तमे जदि हम दल भितर देई के पिलाटार मन उत्साह करिया ପାଇଁ चाहछो ताले हमें काई विरोध करिया दियो अरे दियो और खूब अरे गो पॉकेट चिरी वाला रे नाही तो किछि आ पड़ी काई चिरी खब और मो पॉकेट के खाली न था देखिया ये नीरा के सुना कोन पॉकेट मार के ओ मा आ दे बिया आ दे केडे मन रे सिगारेट बाहर नेला वाला ना आ नबो मालो केडे बिकले से कहू तो कान देखा ए चोर उरा छने नहीं दिबे इने साथ पांच जण बस जाओ किन हिन लो तो कांत मालो तो मो पल्ला आउ मो पल्ला बसबे तू नाले तो मो आसु आ
ତା ବୋଉ କଣ ପାଲା କରୁଛି ଆଉ ସିଏ କଣ ବ୍ୟାଗ ବସ୍ତାନି ଧଇଲା ତା ବୋଉ ପୁଅ ପିଲା ଭାଗ ସାଙ୍ଗରେ ଯାଉଛି ଆରେ କଣ ତମେ କହିଲ ଯେ ସିଏ ତ ବ୍ୟାଗ ବାନ୍ଧିଲାଣି ସେ ଯିବ ନା କିଛି କଣ ତାକୁ ପଚାରୁନ ପଚାରିବି କଣ ସେ କାନ୍ଦୁଛି ମାନେ ତମେ କଣ କହିଛ ଏ ମା କଣ ହେଲା କଣ କଣ ତୋ କାନରେ ମୁତି ଦବ ସେଗୁଡ଼ା କଥା କହୁଛୁ କଣ ଆରେ କହିନ ସେ କେମିତି ଏମିତି କଥା କହିବ ନାଇଁ ନାଇଁ ସେମିତି ନାଚ ମାଚ ତା କଥାଟା ଶୁଣି ସେମିତି ଗୋଟେ କଥା ପାଲା ଏଠିକି ଆସ ସମ୍ମୁଖକୁ ଆସ ସେ ନାଚ ମାରୁ ନା ତମ ଝିଅ ବୟସରେ ସେ ହବ ନା ନାହିଁ ଗୋଡ଼ ପଡ଼ି ମାନେ ଏଠି ପକେଇ ବସି ପଡୁଛି ନାଇଁ ମଣିଷ ବୟସ ଏଠିକି ଆସ ଆଚ୍ଛା ତମେ ଏ କଥା କହିଛ ନା କହିନ କିଏ ଅଭଦ୍ର କଥାଟା କହିଛ ନା କହିନ କିଏ ମୁଁ ଆଉ କଣ କହିଲ କଣ ତା କାନଟା ଲାଟିନ୍ ଟାଙ୍କି ଆରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଲାଟ୍ରିନ୍ କରିଛି ହଁ ହଁ ଆମର କେମିତି ଝାଡ଼ା ବସୁନୁ କାହିଁକି ପରିସ୍ରା ବସୁନୁ ଆଉ ନାଇଁ କଣ ପାଇଁ ଭଲ ଚିକଣ ଦିଆହେଇଛି ମନା କରୁଛି କେହି ବସିବନି ଯାହା ସବୁ କରିବାକୁ ଆଉ ଏଇଟା କାହିଁ କରିଛ ସବୁ ଜିନିଷ ତାକୁ ଦେଖି ଦଉଛି ମନ ଶାନ୍ତି ହେଇଯାଉଛି ହଁ ମାନେ ତମେ କହିବା କଥା 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉଠି ଲାଟିନ୍ କରିଛି ହଁ ସେଠି ଏକ ବସୁନି କାନଟା କଣ ଏତେ ସୁନ୍ଦର ମୋ ଲାଟ୍ରିନ୍ ଆଉ ସେ କଣ ତାର କାନରେ କଣ ମୁଁ ଏକ ବସିଲେ ତା କାନ ଜାଗା ଧରିବ ନା ସାର୍ ଗୋଟେ କଥା ଆଚ୍ଛା କଣ ଏ କଥା କହିଲେ ସେ କଣ ଭୁଲ କରୁଛି ମିଛ କଥା ଖାଲି କହୁଛି ସାର୍ ମୁଁ ନିୟମ କରି କହୁଛି ଠାକୁରଙ୍କ ଦର ମାରିବେ ମୁଁ ଯଦି ଏ କଥା କହିଦେବି ମଲା ପରେ ଭିକ ମାଗିବି ନିୟମ କଲି ତମେ ମରିବ ତ ଭିକ ମାଗିବ କେତେବେଳେ ମୁଁ କହିଲି ଭଲ ନାଚୁଛୁ ଭଲ ଗାଉଛୁ ହଁ ଫାଷ୍ଟ କ୍ଲାସ୍ ମତେ ନାଗୁଛି ମୋ ମନକୁ ଖାଲି ଦୁଲଦୁଲ କରିଦେଲୁ ଆଚ୍ଛା ଆଚ୍ଛା ତୋ କାନରେ ପୁରା ରୂପା ଗୁରା ହଳେ ହୋ ହଁ ହଁ ସାର୍ କେମିତି ସୁନାର କେଡ଼େ କେଡ଼େ କାନ ଫଳ ପିଛୁଆଟି ଆଚ୍ଛା ତୋ ରୂପାର ଭଲ ଦେଖାଯାଉନି ଭଲ ଦେଖାଯାଉନି ତାଠୁ ଦାମିତେ ଦେବି ହୀରା ନୀରା ଯୋଉ ମୋତି ନୁହଁ ଆଚ୍ଛା ତୋ କାନରେ ମୁଁ ମୋତି ଦେବି ମାନେ ମୋତି କାନ ଫୁଲ ତୋ କାନ କଣ ଲାଟି ନାହିଁ ତୋ ଇନସଲ୍ଟ କରୁଛ ମାନେ ମୋତି କାନ ଫୁଲ ଦେବେ ଆଉ ଭୁଲ କହିଲେ ଏମିତି ହେବେନି ସିଏ କହିଲେ ତ କାନକୁ ହଳେ ମୋତି କାନ ଫୁଲ ଦେବେ ଏଡ଼େ କଥା ତୁ କହିଦେଲୁ ରେ ବୁଝିଲୁ କଣ ହଁ ଖୁସି ତ ଆଲୋ ମୁଁ କାଲି ଗଲାବେଳେ ବାଟରେ ଦେବି କଟକରୁ କିଣିକି ଦେବି କେତେ ଆଉ ମୋତି କାନ ଫୁଲ ହଁ ଦେବି ନା କହିଛି ମାନେ ଦେବି ହଁ ବସ